ଗୋଟିଏ ଗାଁରେ ଜଣେ କୁମ୍ଭାର ରହୁଥିଲା। ଗୋଟେ ଦିନ ତାର ସ୍ତ୍ରୀ ତାକୁ କିଛି ଖାଇବାକୁ ଦେଲା। ବାହାରେ ରଖାଯାଇଥିବା ହାଣ୍ଡି ଗୁଡ଼ିକ ଉପରକୁ ଯେମିତି କେହି ଆସିପାରିବେନି ତା ଉପରେ ନଜର ରଖିବାକୁ କହିଲା। କୁମ୍ଭାର ଖାଉଥିବା ଖାଦ୍ୟରୁ କିଛି ଖାଦ୍ୟ ମାଟି ହାଣ୍ଡି ଉପରେ ପଡ଼ିବାରୁ କେତେ ଗୁଡ଼ିଏ ମାଛି ବସିଥିଲେ। କୁମ୍ଭାର ରାଗି ଯାଇକି ତାର ଲାଠିରେ ଗୋଟେ ପାହାର ଦେଲା। ସଙ୍ଗେ ସଙ୍ଗେ ସାତଟି ମାଛି ମରିଗଲେ। ହାଣ୍ଡି ଭାଙ୍ଗିବାର ଶବ୍ଦ ଶୁଣି ତାର ସ୍ତ୍ରୀ ବାହାରକୁ ଆସିଲା ଆଉ ତାକୁ ଗାଳି କରିଲା। କିନ୍ତୁ କୁମ୍ଭାର ବହୁତ ଖୁସି ଥିଲା। କହିଲା, ମୁଁ ଗୋଟେ ପାହାରରେ ସାତ ଜଣଙ୍କୁ ମାରିପାରିଲି, ମୋତେ ଆଉ ହାଣ୍ଡି ତିଆରି କରିକି ହାଟକୁ ଯାଇକି ବିକ୍ରି କରିବାକୁ ପଡ଼ିବନି। ମୁଁ ଚାଲିଲି ରାଜମହଲକୁ। ତାପରେ ସେ ରାଜାଙ୍କ ପାଖକୁ ଗଲା ଓ କହିଲା, ମହାରାଜ, ମୁଁ ଗୋଟେ ପାହାରରେ ସାତ ଜଣଙ୍କୁ ମାରିପାରୁଛି, ଆପଣ ମୋତେ ରାଜଭବନରେ ନିଯୁକ୍ତି ଦିଅନ୍ତୁ। ରାଜା କହିଲେ, ତୁମେ ମାସକୁ କେତେ ଦରମା ନେବ? କୁମ୍ଭାର କହିଲା, ସାତ ଜଣ ପହଲିମାନର ଦରମା ଯେତିକି, ମୁଁ ସେତିକି ଦରମା ନେବି। ରାଜା ସଙ୍ଗେ ସଙ୍ଗେ ତାକୁ ପହଲିମାନରେ ନିଯୁକ୍ତି ଦେଇଦେଲେ। ସେ ବହୁତ ଖୁସିରେ ଘରକୁ ଫେରିଲା ଆଉ ତା ସ୍ତ୍ରୀକୁ ସବୁ କଥା ଜଣାଇଲା। କିଛି ଦିନ ଗଲା ପରେ ଅଚାନକ ରାଜାଙ୍କ ପାଖକୁ ଖବର ଆସିଲା କି ପାଖ ଜଙ୍ଗଲରୁ ଗୋଟେ ବାଘ ରାଜ୍ୟ ଭିତରକୁ ପଶି ଆସିଛି। ରାତିରେ ଗାଈ ଛେଳି ମଣିଷମାନଙ୍କୁ ଖାଇଦେଉଛି, ବାଘ ପାଖକୁ କିଏ ଯିବ? ସମସ୍ତଙ୍କର ଡର। ମନ୍ତ୍ରୀ ରାଜାଙ୍କୁ କହିଲେ, ମହାରାଜ, ଆମ ପାଖରେ ତ ସାତମରା ପହଲିମାନ ଅଛି, ତାକୁ ଆମେ ବାଘକୁ ମାରିବାକୁ ପଠାଇବା। ରାଜା ଘୋଷଣା କରିଲେ କି ସାତମରା ପହଲିମାନ ବାଘକୁ ମାରିବାକୁ ଯିବ। ସେ ଯଦି ବାଘକୁ ମାରିଦେଲା ତାହେଲେ ତାକୁ ମନ୍ତ୍ରୀର ଦରମା ଯେତିକି ସେତିକି ଦରମା ଦିଆଯିବ, ଆଉ ଯଦି ବାଘକୁ ନ ମାରିପାରିଲା ତା'ର ମୃତ୍ୟୁଦଣ୍ଡ ଦିଆଯିବ। ସାତମରା ପହଲିମାନ ଏହି କଥା ଶୁଣିକି ଡରିଗଲା। ତା ସ୍ତ୍ରୀକୁ କହିଲା, ମୁଁ ଯଦି ବାଘକୁ ମାରିବାକୁ ଯାଏ ବାଘ ମୋତେ ଖାଇଦେବ, ଆଉ ଯଦି ଫେରି ଆସିଲେ ରାଜା ମୋତେ ମାରିଦେବେ। ଆମେ ଆଜି ରାତିରେ ଏହି ରାଜ୍ୟ ଛାଡ଼ିକି ପଳାଇଯିବା, ଏକାସାଥିରେ ଗଲେ ଗାଁ ଲୋକ ସନ୍ଦେହ କରିବେ, ତେଣୁ ମୁଁ ଏବେ ବାଘକୁ ମାରିବାକୁ ଯିବା ବାହାନରେ ପ୍ରଥମେ ଯାଉଛି ଗୋଟେ ଘୋଡ଼ା ଚୋରି କରିକି ଆଣିବି, ସେଥିରେ ଆମେ ଦୁଇଜଣ ବହୁତ ଜଲ୍ଦି ରାଜ୍ୟ ବାହାରକୁ ଯାଇପାରିବା। ମୁଁ ଅଧାରାତିରେ ଘୋଡ଼ା ନେଇକି ଆସିବି। ତାପରେ ସନ୍ଧ୍ୟା ହେବା ପୂର୍ବରୁ ସାତମରା ପହଲିମାନ ଘରୁ ବାହାରି ଗଲା। ଲୋକମାନେ ଭାବିଲେ ବାଘ ମାରିବାକୁ ଯାଉଛି, ଖୁସିରେ ତା'ର ପ୍ରଶଂସା କରିଲେ। ବାଘଟି ଗୋଟିଏ ଘର ପାଖରେ ଥିବା ବୁଦାରେ ଛିଡ଼ା ହୋଇଥିଲା, କେହି ମଣିଷ ବାହାରକୁ ବାହାରିଲେ ତାକୁ ଖାଇବା ପାଇଁ। ସେହି ସମୟରେ ସେ ଶୁଣିଲା କି ଗୋଟିଏ ଛୋଟ ଝିଅକୁ ତା'ର ଜେଜେମା କହୁଥିଲେ, ବାଘ ଗାଁକୁ ଆସିଛି, ଶୋଇପଡ଼, କାନ୍ଦେନି। କିନ୍ତୁ ଝିଅଟି ଶୁଣୁନଥିଲା ଆଉ ତା'ର ଜେଜେମା ପୁଣି ତାକୁ କହିଲେ, ସାତମରା ପହଲିମାନ ଆସିଛି, କାନ୍ଦେନି, ଶୋଇପଡ଼। ସେ ସାଙ୍ଗେ ସାଙ୍ଗେ ଚୁପ୍ ହୋଇଗଲା। ବାଘ ଭାବିଲା, ଇଏ ପୁଣି କିଏ? ମୋଠାରୁ ନିଶ୍ଚୟ ଅଧିକ ଶକ୍ତିଶାଳୀ ହୋଇଥିବ, ସିଏ ଯଦି ମୋତେ ଖାଇଦେବ ମୋତେ ଏଇଠୁ ଯିବାକୁ ହେବ। ଏମିତି ଭାବିକି ସେ ବୁଦାରୁ ବାହାରିବାକୁ ଚାହୁଁଥିଲା। ପୁଣି ସେଇ ସମୟରେ ସାତମରା ପହଲିମା ଘୋଡ଼ା ଖୋଜି ଖୋଜି ସେହି ଜାଗାରେ ପହଞ୍ଚିଲା। ବୁଦା ଭିତରୁ ଶବ୍ଦ ଶୁଣି ସେ ଭାବିଲା, ଏଇଠି ଗୋଟିଏ ଘୋଡ଼ା ଅଛି। ଅନ୍ଧାରରେ ତ କିଛି ଭଲ ଭାବରେ ଦେଖାଯାଉନଥିଲା, ତେଣୁ ସେ ବାଘର ଦେହକୁ ଛୁଇଁକି ଭାବିଲା, ଏଇଟା ଗୋଟେ ହୃଷ୍ଟପୃଷ୍ଟ ଘୋଡ଼ା, ୟାକୁ ଧରିକି ଯିବି। ଆଉ ବାଘ ଭାବିନେଲା କି ଏଇଟା ସେଇ ନୂଆ ପଶୁ, ସେଥିପାଇଁ ବାଘ ଡରିକି ଚୁପଚାପ ଛିଡ଼ା ହୋଇଥିଲା। ସାତମରା ପହଲିମାନ ଆଣିଥିବା ଦଉଡ଼ିରେ ବାଘକୁ ବାନ୍ଧିଦେଲା ଓ ଘରକୁ ଧରିକି ଗଲା। ଭାବିଲା, ସକାଳ ହେବାକୁ ଆହୁରି ବହୁତ ସମୟ ଅଛି, ମୁଁ ଯାଏ ଟିକେ ଶୋଇପଡ଼େ, ଭୋରୁ ଉଠିକି ଆମେ ଦୁଇଜଣ ଏଇ ଘୋଡ଼ାରେ ରାଜ୍ୟ ବାହାରକୁ ପଳାଇଯିବୁ।
ତାପରେ ସେ ବାଘକୁ ଖୁଣ୍ଟରେ ବାନ୍ଧି ଦେଇକି ତା ଘରେ ଶୋଇପଡ଼ିଲା। ସକାଳ ହୋଇଗଲା, କିନ୍ତୁ ସାତମରାର ନିଦ ଭାଙ୍ଗିନି। ସେ ବାଘକୁ ମାରିପାରିଲା କି ନାହିଁ ଜାଣିବାକୁ ରାଜାଙ୍କ ଲୋକମାନେ ସାତମରା ପହଲିମାନର ଘରେ ଆସିକି ପହଞ୍ଚିଲେ। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସାତମରାକୁ ଡାକିଲେ। କବାଟର ଶବ୍ଦ ଶୁଣିକି ତା ନିଦ ଭାଙ୍ଗିଗଲା ଆଉ ସେ ଉଠିକି ଭାବିଲା, ସକାଳ ହୋଇଗଲା, ମୁଁ ରାଜ୍ୟ ଛାଡ଼ିକି ଯାଇପାରିଲିନି, ରାଜା ମୋତେ ଆଜି ମୃତ୍ୟୁଦଣ୍ଡ ଦେବେ। ତାପରେ ସେ ଡରି ଡରି କବାଟ ଖୋଲିଲା। ଘୋଡ଼ା ଜାଗାରେ ବାଘକୁ ଦେଖିକି ସେ ଆଶ୍ଚର୍ଯ୍ୟ ହୋଇଗଲା। ପୁଣି ଦେଖିଲା ସମସ୍ତେ ତାର ପ୍ରଶଂସା କରୁଥିଲେ। ସେ ବାଘକୁ ଧରିକି ରାଜାଙ୍କ ପାଖକୁ ଗଲା। ତାପରେ ରାଜା ପଚାରିଲେ, ତୁମେ ଏ ବାଘକୁ ମାରିଲନି କ'ଣ ପାଇଁ, ବାନ୍ଧିକି ଆଣିଛ? ସାତମରା ପହଲିମାନ କହିଲା, ମହାରାଜ ଏଇଟା ତ ଗୋଟିଏ ବାଘ, ସାତଟା ବାଘ ହୋଇଥିଲେ ମୁଁ ଗୋଟେ ଥରରେ ମାରିଥାନ୍ତି, ସେଇଥିପାଇଁ ମୁଁ ୟାକୁ ବାନ୍ଧିକି ଆଣିଛି। ତାପରେ ରାଜା ବହୁତ ଖୁସି ହୋଇଗଲେ ଆଉ ମନ୍ତ୍ରୀକୁ ଆଦେଶ ଦେଲେ କି ସାତମରା ପହଲିମାନର ଦରମା ମନ୍ତ୍ରୀର ଦରମା ସହିତ ସମାନ କରିଦିଆଯାଉ। ଏମିତି କିଛି ଦିନ ବିତିଗଲା। କିଛି ଦିନ ଗଲା ପରେ ପଡ଼ୋଶୀ ରାଜ୍ୟ ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛି ବୋଲି ରାଜାଙ୍କ ପାଖକୁ ସୂଚନା ଆସିଲା। ରାଜା ଚିନ୍ତାରେ ପଡ଼ିଗଲେ। ଏହି ସମୟରେ ମନ୍ତ୍ରୀ କହିଲେ, ମହାରାଜ ଆମର ସାତମରା ପହଲିମାନ ବହୁତ ଶକ୍ତିଶାଳୀ, ତାକୁ ଆମେ ଯୁଦ୍ଧ ପାଇଁ ପଠାଇଲେ ଠିକ୍ ହେବ। ରାଜା ସେମିତି ହିଁ କରିଲେ। ସାତମରା ପହଲିମାନେ ଏକଥା ଶୁଣିକି ଚିନ୍ତାରେ ପଡ଼ିଗଲା, କେମିତି ସେ ଏକୁଟିଆ ଯୁଦ୍ଧ କରିବ, ରାଜାଙ୍କ କଥା ନ ଶୁଣିଲେ ବି ମୃତ୍ୟୁଦଣ୍ଡ ମିଳିବ। ତାପରେ ସେ ତା ମୁଣ୍ଡରେ ଗୋଟେ ପଗଡ଼ି ବାନ୍ଧିଲା, ତା ସ୍ତ୍ରୀ ଠାରୁ ବିଦାୟ ନେଇକି ଯୁଦ୍ଧକ୍ଷେତ୍ରକୁ ବାହାରିଗଲା। ସେ ଯେଉଁ ଘୋଡ଼ାଟି ନେଇଥିଲା ସେ କେବେ ବି ସେମିତି ଘୋଡ଼ାରେ ଚଢ଼ି ନଥିଲା। ଘୋଡ଼ାଟି ଏତେ ଜୋରରେ ଦୌଡ଼ିଲା ଯେ ସେ ତାକୁ ରୋକିପାରିଲାନି। ଜଙ୍ଗଲରେ ଗଲାବେଳେ ବଣରେ ଥିବା କାଟି କୁଟା ସବୁ ତା ପଗଡ଼ିରେ ଲାଗି ତାର ମୁଣ୍ଡଟି ଆହୁରି ବଡ଼ ଦେଖାଗଲା। ତାକୁ ଦୂରରୁ ଏକୁଟିଆ ଆସୁଥିବାର ଦେଖି ପଡ଼ୋଶୀ ରାଜ୍ୟର ସୈନ୍ୟମାନେ ଡରିଗଲେ ଓ କୁହାକୁହି ହେଲେ, ଇଏ ସାତମରା ପହଲିମାନ ହୋଇଥିବ, ଇଏ ଗୋଟେ ବାଘକୁ ବାନ୍ଧି ପକାଇଥିଲା, ଆମେ ତା ସହିତ ଯୁଦ୍ଧ କରିପାରିବାନି, ୟାକୁ ରାଜା ଏକୁଟିଆ ପଠାଇଛନ୍ତି, ସାତ ଜଣଙ୍କୁ ଗୋଟେ ଥରରେ ମାରିପାରୁଛି, ଇଏ ଆମକୁ ବି ମାରି ପକାଇବ। ଏମିତି କହିକି ସମସ୍ତେ ଅସ୍ତ୍ର ପକାଇକି ପଳାଇଲେ। ଶେଷରେ ରହିଲେ ରାଜା। ତାପରେ ସେଇ ରାଜାଙ୍କୁ ଧରିକି ସାତମରା ପହଲିମାନ ରାଜଭବନରେ ପହଞ୍ଚିଲା। ପଡ଼ୋଶୀ ରାଜ୍ୟର ରାଜା ହାର ସ୍ୱୀକାର କରିନେଲେ ଆଉ ସମସ୍ତେ ସାତମରା ପହଲିମାନର ଜୟ ଜୟକାର କରିଲେ। ରାଜା ତାକୁ ଖୁସି ହୋଇକି ରାଜ୍ୟର ଅଧାଂଶ ତା ନାମରେ କରିଦେଲେ।